ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆସନ୍ତୁ ଜାଣିବା ମହାନ ବିଶ୍ୱକର୍ମାଙ୍କ ବିଷୟରେ। ବିଶ୍ୱକର୍ମା କିଏ ଏବଂ କାହିଁକି ବିଶ୍ୱକର୍ମାଙ୍କୁ ଇଞ୍ଜିନିୟର ମନାଯାଏ? ବିଶ୍ୱକର୍ମାଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ମହାନ ବିଶ୍ୱକର୍ମା ଅସ୍ତ୍ରଶସ୍ତ୍ର ନିର୍ମାତା ଭାବରେ ସାରା ବିଶ୍ୱରେ ପରିଚିତ ଅଟନ୍ତି। ସେ ଦେବତା ଏବଂ ଅସୁରମାନଙ୍କର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସେ ଅନେକ ଗୁଡ଼ିଏ ରାଜପ୍ରସାଦ ଏବଂ ଭବନର ମଧ୍ୟ ନିର୍ମାଣ କରିଛନ୍ତି। ତେବେ ଆଜିର ଏ ସମୟରେ ଭଗବାନ ବିଶ୍ୱକର୍ମାଙ୍କୁ ଜଣେ ଇଞ୍ଜିନିୟର ମଧ୍ୟ କୁହାଯାଇପାରେ। ବିଶ୍ୱକର୍ମା ପୂଜା ପ୍ରତିବର୍ଷ ସେପ୍ଟେମ୍ବର ମାସରେ ପାଳନ କରାଯାଏ। ଏହି ଦିନ ଭଗବାନ ବିଶ୍ୱକର୍ମାଙ୍କ ଜନ୍ମବାର୍ଷିକୀ ଭାବରେ ପାଳନ କରାଯାଏ, ଯାହାଙ୍କୁ ଜଗତର ସୃଷ୍ଟିକର୍ତ୍ତା କୁହାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ପୂଜା କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଭଗବାନ ବିଶ୍ୱକର୍ମାଙ୍କୁ ବିଶ୍ୱର ପ୍ରଥମ ଇଞ୍ଜିନିୟର ଭାବରେ ବିବେଚନା କରାଯାଏ। ସମସ୍ତ କାରଖାନା ଏବଂ କର୍ମକ୍ଷେତ୍ରରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରାଯାଏ। ଶ୍ରମିକମାନେ ଏହି ଦିନ ସମସ୍ତଙ୍କ ଉପକରଣ ଏବଂ ଯନ୍ତ୍ରପାତି ପୂଜା କରିଥାନ୍ତି। ପୁରାଣ ଅନୁଯାୟୀ ପୃଥିବୀ ଏବଂ ସ୍ୱର୍ଗ ସମେତ ସମଗ୍ର ବ୍ରହ୍ମାଣ୍ଡ ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଏହା ଭାରତରେ ପାଳନ କରାଯାଉଥିବା ପ୍ରସିଦ୍ଧ ହିନ୍ଦୁ ପର୍ବ ମଧ୍ୟରୁ ଅନ୍ୟତମ। ସମସ୍ତ ଶ୍ରମିକ ଏହି ପୂଜାରେ ଅଂଶଗ୍ରହଣ କରନ୍ତି। କିଛି କାରଖାନା ଦ୍ୱାରା ଶ୍ରମିକମାନଙ୍କ ମଧ୍ୟରେ ଖାଦ୍ୟ ଏବଂ ଉପହାର ବଣ୍ଟନ କରାଯାଏ। ବିଶ୍ୱକର୍ମା ପୂଜା ଅନେକଙ୍କ ପାଇଁ ନୂତନ ଉତ୍ପାଦ ସୃଷ୍ଟି କରିବା ଏବଂ ଶ୍ରମିକ ଶ୍ରେଣୀର ବୃଦ୍ଧି ପାଇଁ ଏକ ପ୍ରେରଣା ଯୋଗାଇଥାଏ।